ହାଏ ପବ୍ଲିକ୍, କେମିତି ଅଛନ୍ତି ଆପଣମାନେ? ମୋର ଆଶା ଭରସା, ଆପଣମାନେ ନିଶ୍ଚିତ ଭଲରେ ଥିବେ। ଆଉ ମୁଁ ବିଶେଷ କରି ହେତୁବାଦୀମାନଙ୍କ ପାଇଁ ଆସିଛି। ଆଉ କେମିତି ଅଛନ୍ତି ହେତୁବାଦୀମାନେ? ଆପଣମାନେ ତ ବିଶେଷ କରି ଫରେନ୍ କଣ୍ଟ୍ରିକୁ ଫଲୋ କରୁଛନ୍ତି ଆଉ ସାଇନ୍ସ ଉପରେ ବେଶୀ ଧ୍ୟାନ, ଆଉ ସଂସ୍କୃତି ପରମ୍ପରା ନାଁରେ ବହୁତ କିଛି ଖରାପ କହୁଛନ୍ତି ନା? ହଁ, ମୋ କଥାରେ ଗୋଟିଏ ପ୍ରଶ୍ନରେ ଆନ୍ସର୍ ଦେଇପାରିବେ କି? ଆପଣମାନେ ତ ଫରେନ୍ କଣ୍ଟ୍ରିକୁ ଫଲୋ କରୁଛନ୍ତି। ଫରେନ୍ କଣ୍ଟ୍ରିରେ ତାଙ୍କ ମା ଭଉଣୀ ସିଏ ଗେହୁଛନ୍ତି। ଆପଣମାନେ ଗେହୁଛନ୍ତି ଆପଣଙ୍କ ମା ଭଉଣୀ କି? ଆଉ ଗୋଟେ କଥା କହିଲେ, ଆପଣଙ୍କ ମା ଆପଣଙ୍କୁ ଗାଣ୍ଡି ବାଟେ ଜନ୍ମ କରିଥିଲା ନା ମୁଣ୍ଡ ବାଟେ ଜନ୍ମ କରିଥିଲା? ଆପଣ ଯେଉଁ ଧର୍ମରେ ହେଇଥାନ୍ତୁ, ହିନ୍ଦୁ ହଉ, ମୁସଲମାନ ହଉ, ଖ୍ରୀଷ୍ଟିଆନ ହଉ, ଜୈନ ଧର୍ମ ହଉ, ଇସଲାମ ଧର୍ମର ହେଇଥାଉ, କୌଣସି ଜାତି ନାଁରେ ଖରାପ କହୁଛନ୍ତି, ଆପଣଙ୍କୁ ଖରାପ ଲାଗୁନି? ଆଉ ଗୋଟେ କଥା କହିଲେ, ଯଦି ଆପଣ ସଂସ୍କୃତି ପରମ୍ପରାକୁ ଭୁଲି ଯାଉଛନ୍ତି, ଆପଣଙ୍କ ଘରେ ଆପଣଙ୍କ ପିଲା ଜନ୍ମ ହେଉନାହାନ୍ତି ନା ଆପଣଙ୍କ ଘରେ ବାପା ମା ପୂର୍ବପୁରୁଷମାନେ ଯେଉଁମାନେ ମରିଯାଇଛନ୍ତି, ତାଙ୍କ ଶୁଦ୍ଧକ୍ରିୟା କରୁନାହାନ୍ତି? କେମିତି କରିବେ? ଆପଣ ଆପଣ ଝିଅକୁ ଗେହି ଦେଉଥିବେ, କାରଣ ଆପଣମାନେ ଫରେନ୍ କଣ୍ଟ୍ରିକୁ ଫଲୋ କରୁଛନ୍ତି ନା? ହଁ, ଏଇ ବର୍ଷ ଫାର୍ଷ୍ଟ ଟାଇମ୍ ସୂର୍ଯ୍ୟପରାଗ ନା ଚନ୍ଦ୍ରଗ୍ରହଣ ହେଇଛି, ଆଗରୁ ହେଇନଥିଲା। ଆଉ ଏଇ ବର୍ଷ ଖାଉଛନ୍ତି ଡାକି ଡୁକାକି ଯେ ଚିକେନ ବିରିୟାନୀ ଖାଅ। ମାଗିଆ, ଯେତେବେଳେ ତମ ଗାଣ୍ଡିର ଗିହା ଯିବ ନା, 4.5 କୋଟି ଲୋକ ଯେତେବେଳେ ଗେହିବେ, ସେତେବେଳେ ବାଟ ପାଇବନି। ମାଦର ଚୁଦ୍ ମାନେ, ମାଗିଆ ମାନେ, କ'ଣ ଧନ୍ଦା ଲଗେଇଛ? ମାଗିଆ ମାନେ, ହଇରେ, ଜଗନ୍ନାଥ ନାହାନ୍ତି, ରାମ ଲକ୍ଷ୍ମଣ ନାହାନ୍ତି, ତାଙ୍କ ନାଁରେ ଭାଷା କହୁଛ। ମାଗିଆ, ତମେ ଏନେ ମାଦର ଚୁଦ୍ କିଏ ବେ? ଭଗବାନ ନାଁରେ ଖରାପ ଚିନ୍ତାଧାରା, ସଂସ୍କୃତି ପରମ୍ପରା ନାଁରେ ଯେଉଁ ଖରାପ କହୁଛ, ତମେ ମାନେ ମାଗିଆ କିଏ? ଭୁଲି ଯାଅନି, ତୁମମାନଙ୍କ ଆଖି ଆଗରେ ହଁ ଜଗନ୍ନାଥ ଦେଖାଯାଇନଥାନ୍ତି, କାରଣ ତୁମେମାନେ ପାପି। ତମ ଆଖିର ବାଣ୍ଡକୁଟ ବାଜିଛି ମାଗିଆ ମାନଙ୍କର। ହେଲେ ଆମମାନଙ୍କୁ ଜଗନ୍ନାଥ ଦେଖାଯାଇଥାଏ, ଆଉ ଆମମାନେ ଜଗନ୍ନାଥକୁ ଦେଖିଥାଉ ଆଉ ଭରସା କରିଥାଉ, ବିଶ୍ୱାସ କରିଥାଉ। ମାଗିଆ, ସୁଧୁରି ଯାଅ, ନହେଲେ ନାହିଁ ତୁମମାନଙ୍କୁ କେମିତି ସୁଧୁରା ଯାଏ ଆମକୁ ବେଶ ଭଲ ଭାବେ ଜଣା। ସେଥିପାଇଁ ମୁଁ ଏଇ ଭିଡ଼ିଓଟି ଆଣିଥିଲି। ମାଗିଆ, କାନରେ ଯଦି ଧୂଆଁ ନ ବାହାରୁଛି ବା ରକ୍ତ ନ ବାହାରୁଛି, ଆଉ ଥରେ ଗେମ୍, ଆଉ ଥରେ ଭିଡ଼ିଓ ଆଣିବି। ମାଦର ଚୋଦ୍।